ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ନଡ଼ିଆ ଆଇସ୍କ୍ରିମ୍ ବନେଇବା। ଦେଖନ୍ତୁ, ଆବଶ୍ୟକ ଉପକରଣ 2 ଚାମଚ କର୍ଣ୍ଣଫ୍ଲୋରରେ ମୁଁ ଏବେ କ୍ଷୀରଟାକୁ ଗୋଳେଇ ଦେଉଛି। ଦେଖନ୍ତୁ, 2 ଚାମଚ ଉଷୁମ ଟିକେ କ୍ଷୀର ଥିବ, ତା ଭିତରେ ଅମୁଲ ବି ଗୋଳେଇ ଦେବି। ଅମୁଲଟା ମୋର କଲର୍ ଫେଡ଼୍ ହେଇଯାଇଛି, ତଥାପି ଏଇଟା ଆଇସ୍କ୍ରିମ୍ କରିଦେମି, ଚଳିବ। ଦେଖନ୍ତୁ, କ୍ଷୀର ଫୁଟନ୍ତା କ୍ଷୀରରେ ଏଇ କର୍ଣ୍ଣଫ୍ଲୋର୍ ଆଉ ଅମୁଲକୁ ଭଲସେ ଗୋଳେଇ ଦେନି। ଦେଖନ୍ତୁ, ଟିକେ ବହଳିଆ ହେଇଯିବ। ହେଇସାରିଲା ପରେ ଆବଶ୍ୟକ ଅନୁସାରେ ଚିନି ପକାଇଦେବା। ପକାଇ ସାରିଲା ପରେ ଆଉ ଟିକେ ଚିନିଟା ମେଲ୍ଟ ହେବା ପାଇଁ ଅପେକ୍ଷା କରିବି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ଭଲସେ ହେଇଗଲାଣି। ତାପରେ ସେଇଟା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟରେ ନଡ଼ିଆ ମୁଁ ନେଇଛି। ଦେଖନ୍ତୁ, ନଡ଼ିଆର ଚୋପାକୁ ଏମିତି ଛଡ଼େଇ ଦେବା ଉପର ଚୋପାଟାକୁ, ଆଇସ୍କ୍ରିମ୍ଟା ଧଳା ଦେଖାଯିବ। ଦେଖନ୍ତୁ, ଏମିତି ଚୁନ ଚୁନ କରି କାଟିଦେମି। ତାକୁ ଭଲସେ ଧୋଇ ସାରିଲା ପରେ, ଧୋଇ ଦେଇକି ଏମିତି ରଖିଛି, ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖନ୍ତୁ, ପେଷ୍ଟ ହେଇଗଲା। ହେଇସାରିଲା ପରେ ଏଇଟା ଟିକେ ଉଷୁମ ଅଛି, ନଡ଼ିଆଟା ତା ଦେହରେ ଦେଇଦେମି। ଦେଖନ୍ତୁ, ଦେଇ ସାରିଲା ପରେ ତାକୁ ଗୋଳେଇ ଦେମି ଭଲସେ। ଆଉ ଯେତିକି ଲାଗିଛି ତା ଦେହରେ ଗୋଳେଇକି ଭଲସେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏମିତି ବି ଛାଡ଼ିପାରିବେ। ଦେଖନ୍ତୁ, ହେଇସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଫ୍ରେମ୍ରେ, ଆଇସ୍କ୍ରିମ୍ ଫ୍ରେମ୍ରେ ଦେଇଦେଲି। ଦେଇ ସାରିଲା ପରେ 4ରୁ 5 ଘଣ୍ଟା ପ୍ରାୟ ରଖି ସାରିଲା ପରେ ଫ୍ରିଜରରେ ଆଇସ୍କ୍ରିମ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟା ଫ୍ରିଜରରେ ନେଇକି ରଖିବା। ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା ଟିକେ ଧୋଇଦେମି, ଜଲ୍ଦି ବାହାରିଯିବ। ଦେଖନ୍ତୁ, କି ସୁନ୍ଦର ବାହାରୁଛି। ଦେଖନ୍ତୁ, କିଛି ଦରକାର ନାହିଁ, ଖାଲି ନଡ଼ିଆ, କ୍ଷୀର, ଟିକେ ଅମୁଲ, କର୍ଣ୍ଣଫ୍ଲୋର୍ ହେଲେ ଆଇସ୍କ୍ରିମ୍।